ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ସମବାୟ ସମିତିରେ ମହାଦୁର୍ନୀତି। ଖାଇଗଲେ ଚାଷୀଙ୍କ ଟଙ୍କା, ମହାମାରୀରେ ବି ଛାଡ଼ିଲେନି। ଚାଷୀଙ୍କ ନାଁରେ ଚଳୁ ହୋଇଛି କୋଟିଏରୁ ଅଧିକ ଟଙ୍କା। ଏଭଳି ସାଙ୍ଘାତିକ ଅଭିଯୋଗ ଆସିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ୁ ଝାଟିଆ ସମବାୟ ସମିତିରୁ। କୋଳଥ ପଙ୍ଗିରି ଚାଷୀମାନେ ଧାନ ଚାଷ ପାଇଁ ଟଙ୍କା ଋଣ ନେଇଥିଲେ। ଚାଷୀମାନଙ୍କୁ 5000ରୁ 10000 ଟଙ୍କା ଦେଇ ଲୋନ୍ ହୋଇଛି ଲକ୍ଷାଧିକ ଟଙ୍କା, ଆଉ ବ୍ଲାଙ୍କ ଚେକ୍ରୁ ଦସ୍ତଖତ କରାଇ ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ଟଙ୍କା। ଜଣେ ନୁହେଁ କି ଦୁଇ ଜଣ, ଅନେକ ଚାଷୀଙ୍କ ନାଁରେ ହଡ଼ପ ହୋଇଛି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ମୋ ଭଉଣୀ ଭାଗିନୀ ମୋର କେହି ନାହିଁ, ବୋପା ଭାଇ ସବୁ ମରିଛନ୍ତି। ସେଇ ସେହେତୁ ଛେଳିଟିଏ ଚରଉଥିଲି। ଛୁଟି ଆମ୍ବ ପିଅନ ଯେଉଁ ଗଲା, ସେଇଠୁ କହିଲା କଲା ଏଇ ତୁ ଜାଣିଛୁ ଦଶକତ? ମୁଁ କହିଲି ମୁଁ ଜାଣିନି ଦଶକତ ନା। ଆଉ ଟିପ, ମୁଁ କହିଲି ହଁ ନା। ଶୁଣୁ ମୋ କଥା ମାନେ, ତୁ ଯଦି ଯିବୁ ଗୋଟେ ଦଶକତ ଦେବୁ, ଗୋଟେ ବହି ଦେବି ତତେ, ଆଉ ସେ ବହିଟାରେ ଦଶକତ ଦେବୁ, ହଁ ଟିପ ଦେବୁ, ଆଉ ମୁଁ ନେଇକିରି ଟଙ୍କା ଆଣିଦେବି ଯେ ଖାଇବୁ। ଏଇଆ କହିଲା, ସେଠୁ ଗଲା ଟଙ୍କା ଆଣିଲା କେତେ, ସେଇଠୁ ତାଙ୍କ ଘର ଠିକି ଡାକିକିରି ମୋତେ 500 ଟଙ୍କା ଦେଲା। ଦେଲା ଯେଉଁ ପୁଣି ଏଠୁ ମୁଁ ତୁନି ହେ ଆଣିକି ଖାଇଲି। ମୁଁ ଆଉ ଏତେ କଥା ଜାଣିନି। ହଁ ମୋର 3,50,000 କ'ଣ କହୁଛନ୍ତି, ହଁ ହଁ ବାଲ 500 ଟଙ୍କା, ହଁ 3,60,000 ଆମ ଲୋନ୍ ବହି କରିଥିଲୁ ଲୋନ୍ କରିବାକୁ। ଆଉ ବୁଢ଼ାଙ୍କଠୁ ଦସ୍ତଖତ ନେଲେ, ଆଉ କହିଲେ ଆଜି ମିଳିବ, କାଲି ମିଳିବ, ପରଦିନ ମିଳିବ, 8 ଦିନ ଦେଖେଇଦେଲେ, ଆଉ ଦେଲେନି। ଆଡ଼େ ଗଲା ବର୍ଷ ପାଇଗଲା ପଛିକା ଆଉ ଟଙ୍କା ଦେଲେନି। ଏବେ ଶୁଣୁଛୁ ଯେ 3,60,000 ଟଙ୍କା ଖାତାରୁ ଉଠି ଯାଇଛି। 200 କୋଟିର ମହାଦୁର୍ନୀତି। 2018 ମସିହାରୁ ସମବାୟ ସମିତିର ଅଧିକାରୀମାନେ ଚାଷୀମାନଙ୍କୁ ଋଣ ଦେବା ସହ ଚାଷୀଙ୍କ ଠାରୁ ବ୍ଲାଙ୍କ ଚେକ୍ ନେଇଥିଲେ, ଆଉ ଚାଷୀଙ୍କ ନାଁରେ ଉଠିଛି କୋଟି କୋଟି ଟଙ୍କା। ଯାହାର ଖୁଲାସା ହେବା ପରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଅଭୟ ବାରିକ। ଏ ଆଠଗଡ଼ ଶାଖାରେ 26ଟି ସୋସାଇଟି ଅଛି। ଗତ 6 ମାସରୁ 8 ମାସ ମଧ୍ୟରେ ଗୋଟିଏ ଇନକ୍ୱାରି ହୋଇଥିଲା ଗୁର୍ଜାଟିଆ ସୋସାଇଟି ଉପରେ। ସେଥିରୁ ଇନକ୍ୱାରି ଟିମ୍ 1,09,250 ଟଙ୍କା ହଡ଼ପ ହୋଇଛି ବୋଲି ତା'ର ଗୋଟେ ରିପୋର୍ଟ ବାହାରି କରିଥିଲେ। କିନ୍ତୁ ସେ ସୋସାଇଟିର କାପାସିଟି ହେଉଛି 10 କ୍ରୋର୍, ଗୋଟେ ପେପର କ୍ଲିପିଂ 1,09,000 ହୋଇଛି ବୋଲି କହିଲେ। କିନ୍ତୁ ସେଠିକି ଆନୁମାନିକ ଆମର 8 କୋଟି ଟଙ୍କା ହଡ଼ପ ହୋଇଛି, ଯେଉଁଟାକି ଚାଷୀମାନଙ୍କଠୁ ଇନକ୍ୱାରି କରାଯାଇନି। ଯଦି 26ଟା ସୋସାଇଟିରୁ 8 କୋଟି ଟଙ୍କା ହିସାବରେ କରାଯାଏ, ତାହେଲେ 200 କୋଟି ଟଙ୍କାର ଉପରକୁ ସ୍କାମ୍ ହେଇଛି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ, ଯେଉଁଟାକି ହେଉଛି ବର୍ତ୍ତମାନର ବିଧାୟକ ଏବଂ ଏବେକାର ମନ୍ତ୍ରୀ ମାନ୍ୟବର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ଖୋଦ ନିର୍ବାଚନ ମଣ୍ଡଳୀରେ 200 କୋଟି ଟଙ୍କା ଉପରରୁ ହଡ଼ପ ହୋଇଛି, ଏବଂ ସିଏ ପଇସା କିଏ ଖାଇଛି? ଇନକ୍ୱାରି ରିପୋର୍ଟର ଆସି ଯେ ଗୋଟେ ପିଅନ ଉଠେଇଛି, ଗୋଟେ ପିଅନ ଆପଣ ଅନୁମାନ କରନ୍ତୁ, ଗୋଟେ ପିଅନ କେବେ ହେଲେ ଏତେ ଟଙ୍କା ହଡ଼ପ କରିବାନି? ଆ ପଛରେ କିଏ ଅଛି? ତେଣୁ ଏ 200 କୋଟି ଟଙ୍କାର ଯଦି ଫର୍ଦ୍ଦାପାସ୍ ନିଜେ ମନ୍ତ୍ରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ତୀବ୍ର ଭୟ ରୂପ ନେବ ଆଠଗଡ଼ ମାଟିରେ। ଏବଂ ନିଶ୍ଚିତ ଭାବରେ ଆମେ କ୍ରାଇମବ୍ରାଞ୍ଚ ପାଖକୁ ଏ ରିପୋର୍ଟ ଦେବୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ପ୍ରକୃତ ଯିଏ ପଇସା ଖାଇଛି ତାର ପର୍ଦ୍ଦାଫାସ୍ କରନ୍ତୁ। ଦୁର୍ନୀତି ସମ୍ପର୍କରେ ଜଣାପଡ଼ିବା ପରେ ସମବାୟ ସମିତି ପକ୍ଷରୁ କିଛି କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ନ୍ୟାୟ ନ ମିଳିଲେ ଶତାଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଆଠଗଡ଼ରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଆର୍ଗସ୍.